ଶେଷ ହେଉଛି ଆବାସ ଅଭିଯୋଗର ଡେଡ୍ଲାଇନ୍। ଥମିବାର ନାଁ ଧରୁନି ଯୋଗ୍ୟ ଅଯୋଗ୍ୟ ବିବାଦ। ଆଜି ବି ଯୋଗ୍ୟଙ୍କ ପାଇଁ ଆବାସ ହୋଇଛି ଅପହଞ୍ଚ। କେବଳ ବଢ଼ିଆ ଲୋକମାନେ ସେମାନେ ତାଙ୍କ ନାଁର ଆସୁଛି, ଡବଲ ଡବଲ ଆସୁଛି, ଆମକୁ ତ କିଛି ଜାଣିପାରୁନି। ଜମିବାଡ଼ି କିଛି ନାହିଁ, ଘର କାନ୍ଥ ପୁରା ଆଉଜି ଯାଉଛି। ପଞ୍ଚାୟତ ଅଫିସ ପାଖରେ ଘର ହେଲେ ବି ଆମର ଘର ଆସୁନି। ବ୍ଲକ ଘେରାଉ ସହ ମୁଖ୍ୟମନ୍ତ୍ରୀଙ୍କୁ ଚେତାବନୀ ପତ୍ର ଦେବାକୁ ବିଜେପିର ସଜବାଜ। ଆବାସ ତାଲିକାରୁ ବଞ୍ଚିତ ହୋଇଥିବା ଯୋଗ୍ୟ ହିତାଧିକାରୀଙ୍କ ଦୁଃଖ କହିଲେ ନ ସରେ। ଏପରିକି ଭଙ୍ଗା ଘରେ ରହୁଥିଲେ ବି ଆବାସ ତାଲିକାରେ ସାମିଲ ହୋଇଥିବା ଗାଁର ବଡ଼ବଡ଼ିଆ ଲୋକଙ୍କ ନାଁରେ ଅଭିଯୋଗ କରିବାକୁ ଭୟ କରୁଛନ୍ତି ଗରିବ ଖଟିଖିଆ ଲୋକେ। ଏଇ ଯେମିତି ପାଟଣାଗଡ଼ ବ୍ଲକ ବର୍ଥଲା ପଞ୍ଚାୟତ ବିଲାଇସାଥି ଗାଁର ସୁକୁମାରୀ ସାହୁ ଓ କୁନ୍ତି ସାହୁ ଭଙ୍ଗା ଘରେ ରହୁଥିଲେ ବି ଅଯୋଗ୍ୟ ଲୋକଙ୍କ ନାଁରେ ଅଭିଯୋଗ କରିବାକୁ ଡରୁଥିବା କହିଛନ୍ତି। ଜମିନି ବାରିନି କ୍ଷେତିନି ଖୋଲାନି ହେନ୍ତା ରହୁଛନ୍, ଆର୍ କାଁ କର୍ମୁ, ଶୁନ୍ବାର୍ ନି କିଛୁ କହେଲେ। ବହୁତ କାଗଜ ପତର କରୁନୁ ନ, ଯେନ କେବେଲେ ବି ସେନ୍କେ ଡୁବୁଛୁଁ କାଗଜ ପତର, ଆରୁ ସେ ପଞ୍ଚାୟତ ବି ଗନୁ ନ ଦିନୁ, ଆରୁ ନ ର ଟିକେ ବୋଲଛନ୍, ସରପଞ୍ଚ ବି କହୁଛନ୍, ରଡ଼େମା ଟିକେ ବୋଲଛନ୍, ଆର୍ ଚେଷ୍ଟା କର୍ମା ର ବସଛନ୍, କେଭେ ଚେଷ୍ଟା ନି କରୁଛନ୍। ସ୍ୱରରେ ବି ସମାନ ସ୍ଥିତି, ଏଠି ବି ଲୋକଙ୍କ ଭିତରେ ପ୍ରତିପତ୍ତିଶାଳୀ ଲୋକଙ୍କ ନାଁରେ ଅଭିଯୋଗ କରିବାକୁ ଭୟ। କେବଳ ବଢ଼ିଆ ଲୋକମାନେ ସେମାନେ ତାଙ୍କ ନାଁର ଆସୁଛି, ଡବଲ ଡବଲ ଆସୁଛି, ଆମକୁ ତ କିଛି ଜାଣିପାରୁନି। ଆମକୁ ସରପଞ୍ଚ ନମ୍ବର ତ କିଛି ଜଣାଉନାହାନ୍ତି। ଆମେ ଯଦି ତାଙ୍କ ନାଁର କମ୍ପ୍ଲେନ୍ଟା କରିବା, ଆମେ ଯଦି କମିଲେ ସେମାନେ ବଡ଼ ଲୁକିଆ ଆମକୁ ଧଙ୍କା ଚଙ୍କା କରିବେ, ଗାଡ଼ି ମନ୍ଦ ଦେବେ, ଆମେ କି ଭରସାର ତାଙ୍କୁ ଯେ ତାଙ୍କୁ କହିବା। ସେପରି ମୟୂରଭଞ୍ଜ ଶ୍ୟାମାଖୁଣ୍ଟା ବ୍ଲକର ପାଇକବସା ପଞ୍ଚାୟତରେ ପୁଳାପୁଳା ଅଯୋଗ୍ୟଙ୍କ ନାଁ ତାଲିକାରେ ଥିବାରୁ ପରିବର୍ତ୍ତନ ପାଇଁ ଦାବି ହୋଇଛି। ଜମିବାଡ଼ି କିଛି ନାହିଁ, ଘର କାନ୍ଥ ପୁରା ଆଉଜି ଯାଉଛି, ପଞ୍ଚାୟତ ଅଫିସ ପାଖରେ ଘର ହେଲେ ବି ଆମର ଘର ଆସୁନି। ଆଉ ରାୟଗଡ଼ା ବିଷମ କଟକରେ ଦଳୀୟ ଭିତ୍ତିରେ ଆବାସ ତାଲିକା ପ୍ରସ୍ତୁତ ହେଉଥିବା ଅଭିଯୋଗ ହୋଇଛି। ଉତ୍ତ୍ୟକ୍ତ ଲୋକେ ତୁଆପାଡ଼ି ପଞ୍ଚାୟତରେ ତାଲା ପକାଇ ଦେଇଥିଲେ। ଅଭିଯୋଗ ଦାଖଲର ଡେଡ୍ଲାଇନ୍କୁ ବଢ଼ାଇବାକୁ ବିଭିନ୍ନ ସ୍ଥାନରୁ ଆସିଛି ଦାବି। କେବଳ ପଞ୍ଚାୟତକୁ ଆଇଲା 35ଟା ଘର ଆଇଲା, ତାପରେ ଟୋଟାଲି ଆଇଲା ନାହିଁ, ପଞ୍ଚାୟତରେ ନ ବଟା ହଉନି, ବାହାରେ ବାହାରେ ବଣ୍ଟା ହେଇଗଲା। ସେପଟେ ଆବାସ ଯୋଜନାରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଅବଲମ୍ବନ କରାଯାଉଥିବା କହିଛନ୍ତି ବିଭାଗୀୟ ମନ୍ତ୍ରୀ। ଏପରିକି ଲୋକଙ୍କ ଡରିବା ପ୍ରସଙ୍ଗକୁ ସ୍ୱୀକାର କରି କହିଛନ୍ତି ଲୋକେ ଅଭିଯୋଗ କରିବାକୁ ଡରୁଥିବାରୁ ସେଥିପାଇଁ ଇମେଲ କରିବାର ବ୍ୟବସ୍ଥା ମଧ୍ୟ ହୋଇଛି। ଆଉ ଆସନ୍ତାକାଲି ଶେଷ ତାରିଖ ସରିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ। ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ସ୍ୱଚ୍ଛତା ଅବଲମ୍ବନ କରି ଆସୁଛନ୍ତି। ଠିକ କଥା ଆପଣ ଯେଉଁ କଥାଟି କହୁଛନ୍ତି, ଅଭିଯୋଗ କିଛି ପଡ଼ୁନାହିଁ, ଲୋକେ ଡରୁଛନ୍ତି, କିନ୍ତୁ ଲୋକଙ୍କୁ ଇମେଲ ମାଧ୍ୟମରେ ପଠାଇବା ପାଇଁ ବ୍ୟବସ୍ଥା କରାହେଇଛି। ଭୟଭୀତ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ମଧ୍ୟ କାର୍ଯ୍ୟକ୍ରମ ନିଆହେଇଛି। ଗାଁର ଆବାସ କଳି ରାଜଧାନୀରେ ଉଗ୍ର ରୂପ ନେଇଛି। ଯୋଗ୍ୟ ଅଯୋଗ୍ୟ ବିବାଦକୁ ନେଇ ମୁହାଁମୁହିଁ ଶାସକ ବିରୋଧୀ। ତାଲିକାରେ ପୁଳାପୁଳା ଅଯୋଗ୍ୟ ଥିବାରୁ ବିଜେପି ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି। କାର୍ଯ୍ୟକ୍ରମ ଅନୁଯାୟୀ ଆସନ୍ତା 25 ତାରିଖରେ 314 ବ୍ଲକରୁ ମୁଖ୍ୟମନ୍ତ୍ରୀଙ୍କୁ ଚେତାବନୀ ପତ୍ର ଦେବ ଦଳ। ସେହିପରି 31 ତାରିଖରେ ସବୁ ବ୍ଲକ ଘେରାଉ କରିବ ଏବଂ ତାପରେ ଅଯୋଗ୍ୟ ତାଲିକାକୁ ନେଇ କେନ୍ଦ୍ର ସରକାରଙ୍କୁ ଅବଗତ କରିବ। ଆବଶ୍ୟକ ହେଲେ କୋର୍ଟର ଦ୍ୱାରସ୍ଥ ହେବ ବୋଲି କହିଛି ବିଜେପି, ଯାହାର ଜବାବ ରଖିଛି ବିଜେଡି। ଯେ ପର୍ଯ୍ୟନ୍ତ ଓଡ଼ିଶାର ଯୋଗ୍ୟ ହିତାଧିକାରୀ ଘର ନ ପାଇଛି ଏବଂ ଅଯୋଗ୍ୟ ଲୋକଙ୍କ ନାଁ ନ କଟିଛି, ଆମେ ପୁରାପୁରି ଏ ଲଢ଼େଇକୁ ପୁରା ଏକ ନିର୍ଣ୍ଣାୟକ ସ୍ତର ପର୍ଯ୍ୟନ୍ତ ନେଇଛି। କୌଣସି ବି ଜାଗାରେ ଗରିବ ଲୋକଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବାକୁ ଦିଆଯିବ ନାହିଁ। ଆନ୍ଦୋଳନ କରିବାକୁ କାହାକୁ ମନା ନାହିଁ, କିନ୍ତୁ ଆନ୍ଦୋଳନ କ'ଣ ପାଇଁ ହେଉଛି? ଦିଲ୍ଲୀରେ ରହିକରି ମନା କରୁଛନ୍ତି ଯେ କେଉଁଠି ଭାବରେ ଓଡ଼ିଶାରେ ନ ହେଉ, ଏ ଯେଉଁ ବାସଗୃହ ଯୋଜନା ଯାହା ହେଇଛି କାର୍ଯ୍ୟକାରୀ ହେବ, ତା ଲାଗି ସେ ବହୁତ ଜାଗାରେ ବାଧକ ହେଇଛନ୍ତି। 2014 ବିଜେଡି ନିର୍ବାଚନ ଇସ୍ତାହାରରେ କହିଥିଲା ସରକାରକୁ ଆସିଲେ 2019 ସୁଦ୍ଧା ରାଜ୍ୟର ସମସ୍ତ ଲୋକଙ୍କ ମୁଣ୍ଡ ଉପରେ ପକ୍କା ଘର ଯୋଗାଇଦେବ। ମାତ୍ର ବିଧାନସଭାର ସଦ୍ୟତମ ତଥ୍ୟ ଅନୁଯାୟୀ ବର୍ତ୍ତମାନ ବି ରାଜ୍ୟର 12,24,725 ପରିବାର ବିନା ପକ୍କା ଘରେ ରହୁଛନ୍ତି। ଅର୍ଥାତ୍ ରାଜ୍ୟର ପ୍ରାୟ 50 ଲକ୍ଷ ଲୋକଙ୍କ ପାଖରେ ଘର ଖଣ୍ଡିଏ ବି ନାହିଁ। ପାଟଣାଗଡ଼ରୁ ସଦାଶିବ ସରାଫ, ବାରିପଦାରୁ ରଞ୍ଜନ ଦାସ, ସୋରରୁ ଗୟାଧର ସାହୁ, ବିଷମ କଟକରୁ ଗୁପ୍ତେଶ୍ୱର କୌଶଲଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।